ମନେକର ତୁମେ ଲିଫ୍ଟ ଭିତରେ ଛିଡ଼ା ହେଇଛ, ତ ତୁମେ କହିବ ନା ସାର୍ ଏଇଟା ମୁଁ ନୁହଁ, ଏଇଟା ମନେକର ତୁମର ସେ ପତଳା ସାଙ୍ଗ ଯିଏ ମୋଟା ହେବା ପାଇଁ ବହୁତ ଚେଷ୍ଟା କରୁଛି। ଯଦି ସେ ଲିଫ୍ଟ ଭିତରେ ଛିଡ଼ା ହେଇଛି ତାହେଲେ ଯଦି ସେ ଦେଖିବ ତାର ଓଜନ ଯେତିକି ସେ ସେତିକି ଓଜନ ତାର ସେ ନର୍ମାଲ ଫିଲ୍ କରିବ। ଆଉ ଏଇ ଜାଗାରେ ନର୍ମାଲ mg/r କେତେ ହେଇଯିବ? r ର ଭ୍ୟାଲୁ ହେଇଯିବ mg, କାହିଁକିନା ତଳେ ତାକୁ mg ଫୋର୍ସ ପଡ଼ୁଛି, ଉପରେ ନର୍ମାଲ ରିଏକ୍ସନ୍ ତାର mg ରହିବ। ମନେକର ତାର ଏଇଟା ଲିଫ୍ଟର ତାର ଛିଣ୍ଡିଯାଏ, ତାହେଲେ କ'ଣ ହେବ? ତାହେଲେ ଲିଫ୍ଟ ତଳକୁ ଖସିଯିବ। କେତେ ଏସିଲରେସନରେ? ଏବେ ଏସିଲରେସନ୍ ହେଇଯିବ g, ଏସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ଯେଉଁଟା ହୁଏ। ଦେନ୍ ଏବେ ତାର ଓଜନ କେମିତି ହେବ? ଆମକୁ ଫର୍ମୁଲା କ'ଣ କହୁଛି? ଫର୍ମୁଲା କହୁଛି r ଇଜ୍ କେତେ ହୁଏ? m ଇଣ୍ଟୁ ମାସ୍ ଇଣ୍ଟୁ g ମାଇନସ୍ a। ଯଦି ଏସିଲରେସନ୍ ଯଦି ସ୍ମଲ୍ g ହେଇଗଲା ତାହେଲେ ଏବେ g ମାଇନସ୍ g ଯଦି ଆମେ ପୁଟ୍ କରିଦେବା ତାହେଲେ ନର୍ମାଲ ରିଏକ୍ସନ୍ କେତେ ହେଇଯିବ? 0। यानी कि ଏବେ ତୁମ ସାଙ୍ଗକୁ ତାର ଓଜନ ଜମାରୁ ଜଣାପଡ଼ିବନି, ଏହାକୁ କୁହନ୍ତି ୱେଟଲେସନେସ୍। ଆଉ ଯଦି ତୁମେ ଲିଫ୍ଟ ଭିତରେ ଭାସିବାକୁ ଲାଗିବ, ଏବେ କ'ଣ ହେବ ନା ତୁମକୁ ଲାଗିବ କି ତୁମେ ଭାସୁଛ ପରିକା, ଏଣ୍ଡ ଏହି ଟାଇମ୍ରେ ଗ୍ରାଭିଟି ପୁରା ଗାୟବ ହେଇଗଲା। ଏଣ୍ଡ ଏହା କେବଳ ଏଇ ନର୍ମାଲ ରିଏକ୍ସନ୍ ଫୋର୍ସ ଯେଉଁ 0 ହେଇଗଲା ସେଇଥିପାଇଁ ହିଁ ପସିବୁଲ୍ ହେଲା। ତ ତେବେ ଏବେ ଗୋଟେ ନୂଆ କ୍ୱେଶ୍ଚିନ୍ ତୁମେ କମେଣ୍ଟ କର, ଯଦି ତୁମେ ଏଇ ଯେତେବେଳେ ଲିଫ୍ଟ ଭିତରେ ଅଛ ଆଉ ତୁମକୁ ୱେଟଲେସନେସ୍ ଫିଲ୍ ହେଉଛି, ସେଇ ଟାଇମ୍ରେ ଯଦି ତୁମେ ତୁମ ହାତରୁ ଗୋଟେ ବଲ୍ ଯଦି ଖସେଇଦେଲ ତାହେଲେ ବଲ୍ଟା ତଳକୁ ଖସିବ ନା ଭାସିବ? କମେଣ୍ଟରେ ଆନ୍ସର୍ ଦିଅ।